ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଜର୍ମାନୀର ପିସ୍ ୟୁନିଭର୍ସିଟି ପକ୍ଷରୁ ଡକ୍ଟରେଟ୍ ଅଫ୍ ଏଜୁକେସନ୍ ଉପାଧି ପାଇବାକୁ ନେଇ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ର ଛାତ୍ରଛାତ୍ରୀ ସମେତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ କର୍ମଚାରୀମାନେ ମିଳିତ ଭାବେ ଡକ୍ଟର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପରିସରରେ ଆୟୋଜିତ ଉତ୍ସବରେ ବେସିକ୍ ସାଇନ୍ସ ବିଭାଗର ମୁଖ୍ୟ ବିକେ ରାଜ, ଶିକ୍ଷାନୁଷ୍ଠାନ ପରିଚାଳନା କମିଟିର ସଦସ୍ୟ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ଚନ୍ଦନ କୁମାର ସାମନ୍ତ, ସତ୍ୟସାଇ ସ୍କୁଲ ଅଫ୍ ଇଞ୍ଜିନିୟରିଂର ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ଦାସ, ସତ୍ୟସାଇ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ କଲେଜର ଅଧ୍ୟକ୍ଷ ସୁରେଶ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଜର୍ମାନୀ ୟୁନିଭର୍ସିଟି ପକ୍ଷରୁ ଡକ୍ଟର ପଣ୍ଡାଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ଉପାଧି ପ୍ରଦାନ ବାସ୍ତବିକ ଗୌରବର ବିଷୟ ବୋଲି କହିଥିଲେ। ଏନେଇ ୟୁନିଭର୍ସିଟିର ଏକ ପ୍ରତିନିଧି ଦଳ କ୍ଷେତ୍ର ପରିଦର୍ଶନ ପୂର୍ବକ ଡକ୍ଟର ପଣ୍ଡାଙ୍କ ସମ୍ପର୍କରେ ସର୍ଭେ ସହ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ବୈଷୟିକ ଶିକ୍ଷା ଓ ବିଜ୍ଞାନ ଶିକ୍ଷାର ପ୍ରସାର ସାଙ୍ଗକୁ ଶିକ୍ଷାନୁଷ୍ଠାନର ଉତ୍ତମ ପରିଚାଳନା ପାଇଁ ତାଙ୍କୁ ଏହି ଶ୍ରେଷ୍ଠ ଉପାଧି ମିଳିଛି ବୋଲି ସେମାନେ ପ୍ରକାଶ କରିଥିଲେ। ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଡକ୍ଟର ପଣ୍ଡାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ଅବସରରେ ଡକ୍ଟର ପଣ୍ଡା ସନ୍ତୋଷ ପ୍ରକାଶ ସହ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ପରିଚାଳନା କମିଟିର ନିଷ୍ଠାପୂର୍ଣ୍ଣ କାର୍ଯ୍ୟଧାରା ସାଙ୍ଗକୁ ପିତାମାତା ତଥା ଭଗବାନଙ୍କ ଆଶୀର୍ବାଦରୁ ତାଙ୍କୁ ଏହି ସମ୍ମାନ ମିଳିପାରିଛି ବୋଲି କହିଥିଲେ। ତେବେ ଏହି ଉପାଧି ପାଇବା ପରେ ତାଙ୍କର ଦାୟିତ୍ୱବଦ୍ଧତା ବୃଦ୍ଧି ପାଇଥିବା ବେଳେ ଆଗାମୀ ଦିନରେ ଦ୍ୱିଗୁଣିତ ଉତ୍ସାହରେ ସେ କାର୍ଯ୍ୟ କରିବେ ବୋଲି ଡକ୍ଟର ପଣ୍ଡା କହିଥିଲେ। ଏହି ଅବସରରେ କେକ୍ କାଟି ସମସ୍ତେ ଖୁସି ମନାଇଥିଲେ। ଅଧ୍ୟାପିକା ସୌମ୍ୟଶ୍ରୀ ସାମନ୍ତରାୟ ଏହି ସମ୍ବର୍ଦ୍ଧନା ପର୍ବରେ ସଂଯୋଜନା କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗତ 1 ତାରିଖ ଦିନ ତାମିଲନାଡୁର ହୁସୁଠାରେ ପିସ୍ ୟୁନିଭର୍ସିଟି ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଡକ୍ଟର ପଣ୍ଡାଙ୍କୁ ଏହି ଡକ୍ଟରେଟ୍ ଉପାଧି ମିଳିଥିଲା।